ମୋ ନାଁ ରାଜକୁମାର ସ୍ୱାଇଁ, ମୁଁ କଟକ ଜିଲ୍ଲା ବିଜେପିର ସମ୍ପାଦକ। ଏ ଯୋଉ ନୂଆପଡ଼ା ବାଇ ଇଲେକ୍ସନ ଥିଲା, ଏଥିରେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଆମ ଓଡ଼ିଶାରେ ମୋହନ ମାଝୀ ଯିଏ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ତାହାକୁ ସମସ୍ତେ ଗ୍ରହଣ କରୁଛନ୍ତି ଆଜି ଡେଟ୍ରେ। ଏବଂ ଆମର ମନମୋହନ ଭାଇଙ୍କର ଯୋଉ ଚାଣକ୍ୟ ନୀତି, ଗୋଟି ଚାଳନା ମାଧ୍ୟମରେ ଆଜି ଆମେ ନୂଆପଡ଼ା ବିଜୟ ହାସଲ କରିଛେ। ବିଜେଡିର ଯୋଉ ଅହଙ୍କାର ଥିଲା ଯେ ହାତ ହଲେଇ ଦେଲେ ଭୋଟ ମିଳିଯିବ, ସେ ଅହଙ୍କାର ଆଜି ଧୂଳିସାତ ହେଇଛି। ଓଡ଼ିଶାବାସୀ, ନୂଆପଡ଼ାବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଠୁ ବିଜେଡିର ପତନ ଆରମ୍ଭ ହେଇଛି। ବର୍ତ୍ତମାନ ବିଜେଡି ତାର ସ୍ଥିତି ଖୋଜୁଛି। ବିଜେଡି ଆଉ କଂଗ୍ରେସ ତାଙ୍କ ଭିତରେ ଲଢେଇ ଚାଲିଛି ଯେ ଆମେ ସେକେଣ୍ଡରେ କିଏ ରହିବା। ତେଣୁ ଓଡ଼ିଶାବାସୀ ଏହାର ଗୋଟେ କଡ଼ା ଜବାବ ଦେଇଛନ୍ତି। ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉ ଦୁର୍ନୀତି ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉ ଡହରାମି ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉ ଅହଙ୍କାର ଥିଲା ଯେ ହାତ ହଲେଇ ଦେଲେ ଭୋଟ ଆସିବ, ସେ ହାତ ହଲା ଭୋଟକୁ ଆଜି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମ ନିଆଳି ବିଧାୟକ ଛବି ମଲ୍ଲିକ ମହୋଦୟ, ଯିଏ ସେଠି 15 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି ଯେ ବିପୁଳ ବିଜୟରେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ କାମ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କି ଆଗକୁ ଆହୁରି ସୁଦୃଢ଼ କରିଛନ୍ତି। ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନର ବିଗୁଲ ଏଇଠି ବାଜିଛି ଯେ ଆଉ ଓଡ଼ିଶାରେ ବିଜେଡିର ସତ୍ତା ନାହିଁ।